ରାଜଧାନୀ ପର୍ଯ୍ୟଟକଙ୍କ ମନ ମୋହୁଛି ରାଣୀ ଡୁଡୁମା। କୋରାପୁଟିଆ ଡେମ୍ସା ନାଚରେ ଝୁମୁଛନ୍ତି ପର୍ଯ୍ୟଟକ। ନନ୍ଦପୁର ଇଂରାଜୀ ନୂଆବର୍ଷକୁ ସେଲିବ୍ରେସନ ପାଇଁ ଲୋକେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ସହ ତୀର୍ଥସ୍ଥାନମାନଙ୍କରେ ଭିଡ଼ ଜମାଇଥିବା ବେଳେ ବର୍ତ୍ତମାନ କୋରାପୁଟ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ରାଣୀ ଡୁଡୁମା ଜଳପ୍ରପାତ ସହ ପ୍ରାକୃତିକ ପାହାଡ଼ ଘେରାରେ ପ୍ରକୃତି ରାଣୀର ଦୃଶ୍ୟ ପଟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ତା ସହ ବଣଭୋଜିର ଆସର ପର୍ଯ୍ୟଟକଙ୍କୁ ଅତି ମନଭରା କରିଛି। ପ୍ରକୃତି ରାଣୀର କୋଳରେ ରାଣୀ ଡୁଡୁମାର ଦୃଶ୍ୟ ପଟ ପର୍ଯ୍ୟଟକ ବନ ବିଭାଗ ଦ୍ୱାରା ଅତି ସୁନ୍ଦର ସାଜସଜ୍ଜା ଆହୁରି ମନଲୋଭା କରୁଅଛି। ତେବେ ଅଧିକରୁ ଅଧିକ ପର୍ଯ୍ୟଟକ ନନ୍ଦପୁର ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଚଳିତ ଇଂରାଜୀ ନୂତନ ବର୍ଷ ଗୁରୁବାର ସହିତ ସରକାରଙ୍କ ମାର୍ଗଦର୍ଶକ ଜାରି ବନଭୋଜି ଆସରକୁ ଫିକା କରିଦେଇଥିଲା। ତେବେ ନନ୍ଦପୁର ରହିଥିବା ବେଳେ ଅନେକ ନୂଆବର୍ଷ ସେଲିବ୍ରେସନରୁ ଦୂରେଇ ରହିଥିଲେ। ଶୁକ୍ରବାର ଦିନ ସରକାରୀ ଓ ବେସରକାରୀ ସଂସ୍ଥା ପକ୍ଷରୁ ରାଣୀ ଟୁଟୁମା ପର୍ଯ୍ୟଟନ ସ୍ଥଳୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କୋରାପୁଟରୁ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।